ବଲ୍ଲଭ ସାର୍ଙ୍କୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ତାଙ୍କର ପିଲାମାନଙ୍କ ପ୍ରତି, ସ୍କୁଲ ପ୍ରତି ଯେଉଁ ସବୁ ତ୍ୟାଗ ବଳିଦାନ, ତାହା ଆମର ସବୁବେଳେ ମନରେ ହିଁ ରହିବ। ସେ ଆମ ପାଇଁ ଭଗବାନଙ୍କ ଠାରୁ ବି ବଳି। କୁହନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, କିନ୍ତୁ ବଲ୍ଲଭ ସାର୍ ଆମଠୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କଠୁ ବି ବଳି। ସେ ଆମ ପାଇଁ ସବୁକିଛି। ନମସ୍କାର, ମୁଁ ଅନ୍ତର୍ଧ୍ୱନି। ଆଜି ଗୁରୁ ଦିବସ। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରି ତାଙ୍କର ଆଶୀର୍ବାଦ କାମନା କରିବେ ଜୀବନରେ ଉତ୍ତରୋତ୍ତର ଉନ୍ନତି ପାଇଁ। ମୁଁ ବି କରିଛି, ଆଜି ବି କରୁଛି। ଗୁରୁ ଯିଏ ସମାଜକୁ ଅନ୍ଧାରରୁ ଆଲୋକକୁ ନେଇଯାଇଥାଏ, ସମାଜରୁ କୁସଂସ୍କାର, ଅବିଦ୍ୟା ଏବଂ ଏକ ସୁଦୃଢ଼ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରନ୍ତି। କିନ୍ତୁ ପ୍ରାୟତଃ ଦେଖାଯାଏ ସେହି ଗୁରୁଙ୍କୁ ଏବେ ସର୍ବସାଧାରଣରେ ବହୁତ ସମାଲୋଚନା କରାଯାଏ। ସମାଲୋଚନାର କାରଣ ଏଇଆ ଯେ ଗୁରୁମାନେ ଆଉ କାଳେ ଆଗ ଭଳି ଶିକ୍ଷାଦାନ କରୁନାହାନ୍ତି, କେବଳ ବସି ବସି ଦରମା ନେଉଛନ୍ତି। ଏମିତିକି ଏକ ନ୍ୟୁଜ୍ ଚ୍ୟାନେଲରେ ଜଣେ କୃଷକ ନେତା ଗୁରୁଙ୍କ ଦରମା ଏବଂ ସେମାନେ ପାଉଥିବା ସୁବିଧା ସୁଯୋଗ ଉପରେ ବହୁତ ଆପତ୍ତି ଉଠେଇଥିଲେ। ସେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ମଧ୍ୟ ହେଇଥିଲା। ତାଙ୍କର କହିବା କଥା ଥିଲା ଯେ ଶିକ୍ଷକଙ୍କର ଦରମା କାଳେ ଏଇ 5 ବର୍ଷ କିମ୍ବା 10 ବର୍ଷ ଭିତରେ ଅନେକ ବଢ଼ିଯାଇଛି, ଆଉ ଯେଉଁଟାକି କୃଷକମାନେ ପାଇନାହାନ୍ତି। ବନ୍ଧୁ ଜଣକ ଭଲ କଥାଟିଏ କହିଲେ, କୃଷକଙ୍କ ପାଇଁ କହିଲେ। ମୁଁ ମାନୁଛି, କୃଷକର ଉନ୍ନତିରେ ଦେଶର ଉନ୍ନତି ହୋଇଥାଏ। କିନ୍ତୁ ସମାନ୍ତରାଳ ଭାବେ ଯଦି ଶିକ୍ଷା ଦୀକ୍ଷାର ଉନ୍ନତି ନ ହୁଏ, ତେବେ ସମାଜର ଉନ୍ନତି ମଧ୍ୟ ହୋଇନଥାଏ। ତେଣୁ ସମାଜର ଉନ୍ନତି ପାଇଁ କୃଷକର ଯେତିକି ଭୂମିକା ରହିଛି, ଜଣେ ଶିକ୍ଷକର ବି ସେତିକି ଭୂମିକା ରହିଛି। ତେଣୁ ଶିକ୍ଷକଙ୍କୁ ସମାଲୋଚନା କରିବା ଗ୍ରହଣୀୟ ନୁହେଁ, କେବେ ବି ନୁହେଁ। କାରଣ ସେଇ କୃଷକ ବନ୍ଧୁ ମହାଶୟ ଯେଉଁ କଥା କହିଲେ ବା ଯେଉଁଭଳି ଭାବେ ତାଙ୍କର ଦାବି ଉପସ୍ଥାପନ କଲେ, ସେଥିରୁ ଜଣାପଡ଼ୁଥିଲା ସେ ନିଶ୍ଚିତ ଭାବରେ ଜଣେ ଶିକ୍ଷିତ ବ୍ୟକ୍ତି। ତେଣୁ ଯେହେତୁ ସେ ଜଣେ ଶିକ୍ଷିତ ବ୍ୟକ୍ତି, ତାଙ୍କୁ ତ କେହି ଜଣେ ଶିକ୍ଷାଦାନ କରିଥିବେ, ଆଉ ଯିଏ ତାଙ୍କୁ ଶିକ୍ଷାଦାନ କଲେ ସିଏ ବି ତ ଜଣେ ଶିକ୍ଷକ ହେଇଥିବେ। ତେଣୁ କେଉଁଭଳି ଭାବେ ସେ ଜଣେ ଶିକ୍ଷକଙ୍କୁ ବା ତାଙ୍କର ଗୁରୁଙ୍କୁ ଏପରି ଭାବରେ ସମାଲୋଚନା କରୁଛନ୍ତି? ସେ କ'ଣ ଚାହୁଁଛନ୍ତି କେବଳ ଉନ୍ନତି ତାଙ୍କର ହଉ ଆଉ ତାଙ୍କର ଶିକ୍ଷକ ସେମିତି ଅଖିଆ ଅପିଆ ପେଟରେ ଶିକ୍ଷାଦାନ କରୁଥାନ୍ତୁ? କୃଷକ ବଞ୍ଚିବା ପାଇଁ ଯେମିତି ଖାଦ୍ୟ ଦରକାର, ଶିକ୍ଷକଟିଏ ବଞ୍ଚିବା ପାଇଁ ମଧ୍ୟ ସେମିତି ଖାଦ୍ୟ ଦରକାର। କୃଷକ ଯେମିତି ବିନା ଖାଦ୍ୟରେ କୃଷି କାର୍ଯ୍ୟ କରିପାରେନି, ଆଉ ଜଣେ ଶିକ୍ଷକ ସେହିପରି ଭାବେ ଖାଲି ପେଟରେ ଶିକ୍ଷାଦାନ କରିବା ବି ଅସମ୍ଭବ। ଭୁଲ କହିବି କି? କିନ୍ତୁ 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 ମୁଁ ଯେଉଁ ବିଦ୍ୟାଳୟରେ ପଢ଼ିଥିଲି, ମୁଁ ଯେଉଁଠି ଶିକ୍ଷା ଗ୍ରହଣ କରିଥିଲି, ସେହି ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଅଧା ପେଟରେ ମୋ ସ୍କୁଲର ସ୍ଥାପନ 1982 ମସିହା ଠାରୁ ଦୀର୍ଘ 14 ବର୍ଷ ବିନା ବେତନରେ ଆଉ ଅଧା ପେଟରେ ଆମକୁ ଶିକ୍ଷାଦାନ କରିଛନ୍ତି। ସେମାନଙ୍କୁ କ'ଣ କୁହାଯିବ? ସେମାନେ ଗୁରୁ ନା ଭଗବାନ? ଆଉ ସେଇ ମହାନ ଗୁରୁମାନଙ୍କ ଭିତରେ ଯିଏ ଥିଲେ ମୁଖ୍ୟ ବା ପ୍ରଧାନ ଶିକ୍ଷକ, ସିଏ ହେଉଛନ୍ତି ସ୍ୱର୍ଗତ ବଲ୍ଲଭ କୁମାର ସାହୁ। ପିତା କୃଷ୍ଣଚନ୍ଦ୍ର ସାହୁ ଏବଂ ମାତା କିଣିଦେବୀଙ୍କର ଏକମାତ୍ର ସନ୍ତାନ, ଯିଏକି ଜାନୁଆରୀ ମାସ 15 ତାରିଖ 1958 ମସିହାରେ ଆମରି ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ମେଧାବୀ ଛାତ୍ର ହିସାବରେ ଖୁବ୍ ନାଁ ଥିଲା ତାଙ୍କର। କିନ୍ତୁ ସେତେବେଳେ ଆମ ଗାଁରେ ନା ଥିଲା କୌଣସି ଉଚ୍ଚ ବିଦ୍ୟାଳୟ, ନା ଶିକ୍ଷା ଲାଭ କରିବାର ସେମିତି ସୁବିଧା। ହୁଏତ ଆମ ଗାଁ ଅର୍ଥନୈତିକ ଦୃଷ୍ଟିରୁ ବହୁତ ଉପରେ ଥିଲା, କିନ୍ତୁ ଶିକ୍ଷାରୁ ପ୍ରାୟତଃ ବଞ୍ଚିତ ରହୁଥିଲେ ଅନେକ ପିଲା। ଏସବୁ ତାଙ୍କୁ ସେଇ ପିଲାଦିନୁ ବ୍ୟଥିତ କରିଥିଲା। ଆଉ ସେଥିପାଇଁ ତାଙ୍କର ବିଇଡ଼ି ଏବଂ ଇଂରାଜୀରେ ପିଜି କରିସାରିବା ପରେ ସେ ଚାହିଁଥିଲେ ଗାଁରେ ଏକ ବିଦ୍ୟାଳୟ ଖୋଲାଯାଉ। ଗାଁର ମୁରବୀମାନଙ୍କୁ ନେଇ ଆୟୋଜନ ହେଲା ସଭା। ଆଉ ସେଇ ସଭାରେ ପାରିତ ହେଲା ଯେ ଗାଁରେ ବିଦ୍ୟାଳୟ ଖୋଲିବ। ଗଠନ ହେଲା ଶ୍ରୀ ଅରବିନ୍ଦ ବିଦ୍ୟାପୀଠ। ଆଉ ଯେଉଁଠି ପ୍ରଧାନ ଶିକ୍ଷକ ହେଲେ ସ୍ୱର୍ଗତ ବଲ୍ଲଭ କୁମାର ସାହୁ। ଜଣେ ପ୍ରଧାନ ଶିକ୍ଷକ ଯେ ଏତେ ଭଲ ହେଇପାରେ ଆଉ ଶିକ୍ଷା ପ୍ରତି ତାଙ୍କର ଏତେ ଅନୁରାଗ ରହିପାରେ ଯେ କେହି ତାଙ୍କୁ ପାଖରୁ ନ ଦେଖିଥିବା ଲୋକ ବିଶ୍ୱାସ କରିପାରିବେ। ଆପଣ ମୋ ଗାଁ କିମ୍ବା ସେ ବିଦ୍ୟାଳୟରେ ପଢ଼ିଥିବା ଯେକୌଣସି ଜଣେ ଛାତ୍ରଙ୍କୁ ବି ପଚାରି ପାରନ୍ତି। ଗୁରୁ ପରି ଗୁରୁ ଥିଲେ ବଲ୍ଲଭ କୁମାର ସାହୁ। ସକାଳୁ ରାତି 12ଟା ଯାଏ ପାଠ ପଢ଼ା, ପୁଣି ବିନା ପାରିଶ୍ରମିକରେ। ଜୀବନଟାକୁ ଯେମିତି ସେ ଶିକ୍ଷା ପ୍ରତି ଉତ୍ସର୍ଗ କରିଦେଇଥିଲେ। ଯେଉଁ ସ୍କୁଲ ବା ଯେଉଁ ବିଦ୍ୟାଳୟ, ଯେଉଁ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ଦିନେ ଝାଟିମାଟିର ଏକ କୁଡ଼ିଆରେ ଆରମ୍ଭ ହୋଇଥିଲା, ସେ ବିଦ୍ୟାଳୟ ଆଜି ସରକାରଙ୍କ ସାହାଯ୍ୟରେ ଏବେ ଏକ ନୂତନ ରୂପ ଧାରଣ କରିଛି। ଝଲସୁଛି ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ଏବଂ ଶିକ୍ଷାଦାନରେ ବି ଅନେକ ଉନ୍ନତି ହେଇଛି ଏହି ବିଦ୍ୟାଳୟରେ। କିନ୍ତୁ ଦୁଃଖର କଥା, ସେ ଗୁରୁ ଆଜି ଆଉ ନାହାନ୍ତି। କହିଲା ବେଳକୁ ଆଖି ଛଳଛଳ ହେଇଯାଉଛି, ପାଟିରୁ କଥା ବି ବାହାରୁନି। ସେଦିନ ଏପ୍ରିଲ 5 ତାରିଖ 2018 ମସିହା, ସେ ମହାନ ଗୁରୁ ମାତ୍ର 60 ବୟସରେ ଆମକୁ ଛାଡ଼ି ଚାଲିଗଲେ। କେବଳ ବିଦ୍ୟାଳୟ ନୁହେଁ, ପୁରା ଗାଁ ସ୍ତବ୍ଧ ହେଇଗଲା। ତାଙ୍କର ସ୍ୱପ୍ନ, ତାଙ୍କର ସମାଜ ଗଢ଼ିବାର ନିଶା କେତେ ଦୂର ସଫଳ ହେଇଛି ମୁଁ ଜାଣିନି, କିନ୍ତୁ ଅବିଦ୍ୟା, ଅଶିଷ୍ଟାଚାର, କୁସଂସ୍କାର ଏବଂ ଅଶିକ୍ଷାରୁ ମୁକ୍ତି ପାଇଛି ମୋ ଗାଁ। ଆଉ ଯଦି ସେ ଗୁରୁଙ୍କୁ ନିନ୍ଦା କରାଯାଏ ବା ସେଇଭଳି ଗୁରୁମାନଙ୍କୁ ନିନ୍ଦା କରାଯାଏ, ଦୁଃଖ ନିଶ୍ଚିତ ଲାଗେ, ବହୁତ ଲାଗେ। ଆପଣମାନେ ଆପଣଙ୍କ ଦାବି ଉପସ୍ଥାପନ କରନ୍ତୁ, କିନ୍ତୁ ଶିକ୍ଷକଙ୍କୁ ନିନ୍ଦା କରନ୍ତୁ ନାହିଁ। ଶିକ୍ଷକ ଅଛନ୍ତି ବୋଲି ଭାରତ, ଆମ ରାଜ୍ୟ ଓଡ଼ିଶା ବା ମୋ ଗାଁ ନିଶ୍ଚିତ ଭାବରେ ଉନ୍ନତି କରିଛି। ସେଇ ଶିକ୍ଷକଙ୍କ ପାଇଁ ମୁଁ ଆଜି ଆପଣଙ୍କ ପାଖରେ କଥା ଦୁଇ ପଦ କହୁଛି। ପେଟ ପୋଷୁଛି, ମୋ ପରିବାରକୁ ପୋଷୁଛି। ହୁଏତ କେତେଜଣ ଶିକ୍ଷକ ଭୁଲ କରିଥାଇ ପାରନ୍ତି, କିନ୍ତୁ ସେମାନଙ୍କ ପାଇଁ ପୁରା ଶିକ୍ଷକ ସମାଜ ଯେ କଳଙ୍କିତ, ଏକଥା ବିଲକୁଲ ବି ଠିକ୍ ନୁହେଁ। କେବଳ ବଲ୍ଲଭ ସାର୍ ନୁହନ୍ତି, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ। ଥରେ ଭାବନ୍ତୁ, 14 ବର୍ଷ ବିନା ବେତନରେ, ଯେଉଁ ବୟସରେ ଆମେ ଖେଳି କୁଦି ପରିବାର ସହିତ, ସ୍ତ୍ରୀ ପିଲାଙ୍କ ସହିତ ଆନନ୍ଦରେ ରହୁଛେ, ବିନା ପଇସାରେ। କେମିତି କେମିତି ଏତେ ବଡ଼ ତ୍ୟାଗ ସେମାନେ କରିଥିଲେ? କାହିଁକି ନା ସେମାନେ ଶିକ୍ଷାଦାନକୁ ବ୍ରତ ରୂପେ ଗ୍ରହଣ କରିଥିଲେ, ରୋଜଗାରର ମାଧ୍ୟମ ନୁହେଁ। ଦୁନିଆରେ ଏମିତି ଅନେକ ଗୁରୁ ଅଛନ୍ତି। ମୁଁ କିଛି ଦିନ ତଳେ ସେମିତି ଜଣେ ଗୁରୁଙ୍କୁ ମଧ୍ୟ ଦେଖେଇଥିଲି। ତେଣୁ ଗୁରୁଙ୍କୁ ନିନ୍ଦା କରନ୍ତୁ ନାହିଁ। ଗୁରୁ ସମାଜ ଗଠନରେ ଏକ ବିରାଟ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଆଜି ଗୁରୁ ଦିବସରେ ମୋର ଯେଉଁ ମୋତେ ଶିକ୍ଷାଦାନ କରିଥିବା ଯେଉଁ ଗୁରୁମାନ ରହିଲେ, ସେମାନଙ୍କୁ ତ ମୁଁ ମଥା ନୂଆ ପ୍ରଣାମ ଜଣାଉଛି ଏବଂ ସମସ୍ତ ଗୁରୁମାନଙ୍କୁ ଅନ୍ତରରୁ, ମୋ ହୃଦୟରୁ ଆପଣମାନଙ୍କୁ ଶତ ଶତ ପ୍ରଣାମ। ହୁଏତ ଭିଡ଼ିଓକୁ କିଏ ଦେଖିପାରେ କିମ୍ବା ନ ଦେଖିପାରେ, ହୁଏତ କିଏ ସମାଲୋଚନା ବି କରିପାରେ, କିନ୍ତୁ ପ୍ରକୃତରେ ଆମେ ଯଦି ଏ ସମାଜରେ ଠିଆ ହେଇଛେ କିମ୍ବା କଥା ଦୁଇ ପଦ କହୁଛେ, ସେଇ ଗୁରୁଙ୍କ ପାଇଁ। ତେଣୁ ଗୁରୁଙ୍କୁ ନିନ୍ଦା କରନ୍ତୁ ନାହିଁ, ତାଙ୍କୁ ସ୍ୱାଧୀନତା ଦିଅନ୍ତୁ। ସେ ଯେପରି ଆଗକୁ ଆଗକୁ ସେମାନଙ୍କ ଶିକ୍ଷାଦାନକୁ ଆହୁରି ମଜବୁତ କରିପାରିବେ ଏବଂ ସମାଜକୁ ଏକ ନୂତନ ସ୍ତରକୁ, ଏକ ଉଚ୍ଚ ସ୍ତରକୁ ନେଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ମତାମତ ମୁଁ ଚାହିଁବିନି। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ସେଇ ପରମ ପୂଜ୍ୟ ମହାନ ଗୁରୁ ଦେବତୁଲ୍ୟ ଶ୍ରୀ ବଲ୍ଲଭ କୁମାର ସାହୁଙ୍କୁ ଶତ ଶତ ପ୍ରଣାମ କରି ଆଜିର ଭିଡ଼ିଓଟିକୁ ଏଇଠି ରଖିଲି। ମୁଁ ଅନ୍ତର୍ଧ୍ୱନି, ନମସ୍କାର।